ଯେମିତି କି ଆଜି ହେଉଛି ଗୋଟେ ବହୁତ ଐତିହାସିକ ଓ ଗୌରବାସୀଙ୍କ ପାଇଁ କହିବାକୁ ଗଲେ ପୁରା ବିଶ୍ୱ ପାଇଁ, କିନ୍ତୁ 30 ବର୍ଷ ତଳେ ଏଇ ରାମ ମନ୍ଦିର ନିର୍ମାଣ ସହଯୋଗ କରିଥିଲେ ଆଉ ବହୁତ ବଳିଦାନ ଦେଇଥିଲେ, କହିପାରିବା କି ଯେଉଁ କାର୍ଯ୍ୟ ଜଣେ ଅନ୍ୟତମ ଯିଏ ନିଜର ବହୁତ ସମୟ ଦେଇଥିଲେ, ସହଯୋଗ ଦେଇଥିଲେ, ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ଜାଣିବା ତାଙ୍କର ସେହି ସମୟର ଅନୁଭୂତି ଆଉ ଜାଣିବା ତାଙ୍କର ମନ ଭିତରେ ଆଜି କେତେ ଆନନ୍ଦିତ। ସାର୍ ଆପଣ କ'ଣ ଫିଲ୍ କରୁଛନ୍ତି? ଆଜି ଆମ ପାଇଁ ଏକ ଗର୍ବ ଆଉ ଗୌରବର ଦିନ। ତ ମୁଁ ସର୍ବପ୍ରଥମେ ଆପଣଙ୍କ ଟିଭି ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଓ ହୃଦୟରୁ ଅଭିନନ୍ଦନ ଜଣାଉଛି। ଠିକ 30 ବର୍ଷ ତଳେ ଆଜି ଯେଉଁ ଆମେ ଶ୍ରୀରାମ ମନ୍ଦିରର ଶିଳାନ୍ୟାସ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଆମେ ଯେଉଁ ଉତ୍ସବ ଦେଖିଲେ, ଠିକ ଅବିକଳ ପରାଧୀନ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଅନେକ ଲୋକ ବଳିଦାନ ଦେଇଛନ୍ତି, ଆଉ ସେହି ସ୍ୱାଧୀନତା ପ୍ରାପ୍ତି ପାଇଁ ଘର ପରିବାର ସଂସାରର ମୋହମାୟାକୁ ଛାଡ଼ି ଦେଇକି ଗୋଟିଏ ଲକ୍ଷ୍ୟ ଥିଲା ସେମାନଙ୍କର ଜୀବନର ଲକ୍ଷ୍ୟ, ଦେଶର ସ୍ୱାଧୀନତା। ଏବଂ ସ୍ୱାଧୀନତା ପରେ ଆଜି ଆମେ ସ୍ୱାଧୀନ ଭାରତର ଜଣେ ନାଗରିକ ବୋଲିକି ଗର୍ବର ସହ କହିପାରୁଛେ, କିନ୍ତୁ ସେ ସମୟରେ ଯେଉଁମାନେ ଆନ୍ଦୋଳନ କରିକି ସ୍ୱର୍ଗବାସ କରିଛନ୍ତି, ଜେଲ୍ ଯାଇଛନ୍ତି, ଅନେକ ଦୁଃଖ କଷ୍ଟ ସହିଛନ୍ତି, ସେ ତଥ୍ୟ ସହିତ ଆଜିର ଘଟଣାକୁ ମୁଁ ବର୍ଣ୍ଣନା କରୁଛି। 500 ବର୍ଷ ତଳର ଏ ଅଭିଯାନ ଆଜିକାର ନୁହେଁ, 500 ବର୍ଷ ତଳର। ଆମେ ଜାଣିଥିବା ଇତିହାସ କହୁଛି, ଯେତେବେଳେ ହିନ୍ଦୁ ଦେବାଦେବୀ ମନ୍ଦିର ସବୁ ଥାଏ, ମୋଗଲଙ୍କ ସମୟରେ ଆକ୍ରମଣ କରାଯାଇଛି, ଆମର ବି ଦେଖିଥିବା ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ବନ୍ଧରେ ଆମେ ଜାଣିଛେ। ଠିକ ଏଭଳି ଅନେକ ରାଜ୍ୟରେ ଘଟିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟା, ଯେଉଁ ଜନ୍ମଭୂମି, ଯେଉଁଠି ଐତିହ୍ୟ, ଇତିହାସ, ସଂସ୍କାର, ପ୍ରଭୁଙ୍କ ନା ରାମଙ୍କ ନାଁରେ ଲୋକ ନିଜକୁ ସମର୍ପଣ କରିଦେଉଥିଲେ, ସିଏ ଏକ ପ୍ରକାର ମନ୍ଦିର ଧ୍ୱଂସ ମୁଖରେ ପହଞ୍ଚିଥିଲା। ଦେବାଦେବୀ ମନ୍ଦିର ଭାଙ୍ଗିଥିଲା, ହିନ୍ଦୁ ଧର୍ମ ଉପରେ ଆଘାତ ଆସିଥିଲା। ସୌଭାଗ୍ୟ ଆଉ ଦୁର୍ଭାଗ୍ୟ ଯାହାକୁ ଆମେ ଆଜି ବର୍ଣ୍ଣନା କରୁଛେ, 500 ବର୍ଷ ତଳୁ ସଂଗ୍ରାମ ଚାଲି ଆସିଥିଲା, ଯେମିତି ପରାଧୀନ ଭାରତକୁ ସ୍ୱାଧୀନତା ଆଣିବା ପାଇଁ ହେଲା, ଶ୍ରୀରାମ ମନ୍ଦିରର ଉତ୍ଥାନ, ରାମ ମନ୍ଦିରର ନିର୍ମାଣ, ଶ୍ରୀରାମ ମନ୍ଦିରର ପୁନରୁଦ୍ଧାର ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ 500 ବର୍ଷରୁ ଚାଲି ଆସିଥିଲା, ଆଜି ତାହା ସମ୍ପୂର୍ଣ୍ଣ ସମାପ୍ତ ଘଟିଲା। କାରଣ ପୂର୍ବରୁ ରାଜା ମହାରାଜାମାନେ, ଅନେକ ବୀରାଙ୍ଗନାମାନେ ସେମାନେ ଲଢ଼େଇ କରି ଆସିଥିଲେ, କିନ୍ତୁ ଆମେ ଜାଣିଲୁ ଯେତେବେଳେ 30 ବର୍ଷ ତଳର କଥା କହୁଛି, 1999 ମସିହାରେ ମୁଁ ସେତେବେଳେ ଚାକିରି କଥା, ହଠାତ୍ ଆମ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗୋଟେ ଖବର ମିଳିଲା, ଅଯୋଧ୍ୟାରେ କାର ସେବକ ହେବ, ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ସେ ସମୟରେ ଆମେ କଟକରୁ ମୁଁ ଯାଇଥାଏ, ସପ୍ତରଥୀ ଆମେ ସୁନ୍ଦରରୁ ସାଜି, ଅର୍ଥାତ୍ ଆମେ ଯେତେବେଳେ ଟ୍ରେନ୍ରେ ଉତ୍କଳ ଏକ୍ସପ୍ରେସ୍ରେ ବସିକି ବିଳାସପୁର ଚାଲିଗଲୁ, ମୋ ସହିତ 1999 ମସିହାରେ ମୁଁ ଗୋଟେ ଲୁଗା ଦୋକାନରେ ଚାକିରି କରିଥାଏ। ସେହି ସମୟରେ ମୋ ସାଙ୍ଗରେ ଯେଉଁମାନେ ସମ୍ବଲପୁର, ରାଉରକେଲା, ବିଭିନ୍ନ ବିଭିନ୍ନ ଜାଗାରେ ମୋତେ ଖବର ମିଳିଲା ତୁମକୁ ଯିବାକୁ ପଡ଼ିବ, ମୁଁ ଅଚାନକ ସେଠୁ ବାହାରିକି ଗଲି ସମ୍ବଲପୁର। ସମ୍ବଲପୁର ମା ସମଲେଇଙ୍କ ପାଖରେ ମନ୍ଦିରରେ ପୂଜା ଆରାଧନା କରାଯାଇ ଆମମାନଙ୍କୁ ଟ୍ରେନ୍ରେ ଚଢ଼େଇ ଦେଲେ। ତ ବିଳାସପୁର ଯେତେବେଳେ ହେଇଯାଇଛି, ଶହଶହ ପୋଲିସ ଟ୍ରେନ୍ରେ ବସିଛନ୍ତି, ଆମକୁ ଜଣାନାହିଁ। ତ ବିଳାସପୁରରୁ ଯେତେବେଳେ ଏଲାହାବାଦ ଆମେ ହେଇଯାଇଛୁ, ଏଲାହାବାଦରେ ମିଲିଟ୍ରିମାନେ ସମସ୍ତଙ୍କୁ ଗିରଫ କରିବା ଆରମ୍ଭ କରିଦେଲେ। ଜଷ୍ଟ ସେଇ ଏଲାହାବାଦରେ ଯେତେବେଳେ ପୋଲିସମାନେ ଘେରିଗଲେ, ଆପଣମାନେ କେଉଁଠିକି ଯାଉଛନ୍ତି, ତ ଆମ ସାଙ୍ଗରେ ଯେଉଁ ବାବା ଜଣେ ଥିଲେ, ସେ କହିଲେ ଆମେ ଟିକିଏ ତୀର୍ଥ ସ୍ନାନ କରିବାକୁ ଯାଉଛୁ, କିନ୍ତୁ ପୋଲିସ ଜଗିଥାଏ ଆମକୁ। ହଠାତ୍ ସେଇଠି ଜଣେ କହିଲେ, ଆପ୍ କ'ଣ ହେ, ପରିଚୟ ଯେତେବେଳେ ଦେଲୁ, ଦିଲ୍ ମେ ରାମ କଲ, କପଡ଼ା ପରିବର୍ତ୍ତନ କଲ, ବର୍ଣ୍ଣା ୟା ମର୍ଣ୍ଣା ଦୋ ମେ ସେକ୍ ଚୁଣଲ। ତ ଦେହର ସମ୍ପୂର୍ଣ୍ଣ ସମର୍ପଣ ପ୍ରଭୁଙ୍କ ନିକଟରେ କରିକି ଆମେ ଅଯୋଧ୍ୟାରୁ ଯିବାର ସ୍ୱପ୍ନ ନେଇ ଏଲାହାବାଦରୁ ଆମେ 3 ଦିନ ପର୍ଯ୍ୟନ୍ତ ଚାଲି ଚାଲିକି ଗଲୁ। ଯିବା ବାଟରେ ପୁଣି ଆମମାନଙ୍କୁ ଗିରଫ କରିନେଲେ, ଗୋଟେ ଘରକୁ 12:00 ଟାଣିକି ନେଇଗଲେ। ଜଣେ କହିଲେ, ଇସ୍କା ଗର୍ଦ୍ଦନ କାଟ ଦ, ଇସ୍କା ହାତ କାଟ ଦ, ଇସ୍କା ପେର କାଟ ଦ। ତ କାଟିଦେବା ପାଇଁ ଯେତେବେଳେ କହିଲେ, ଆମେ ଭୟଭୀତ ଅବସ୍ଥା କହିଲେ, ତେଣୁ ଆତ୍ମହତ୍ୟା କରିଦେବାଟା ଭଲ। ସେ ଘର ଭିତରେ ଲାଇଟ୍ଟା ଲଗେଇଲେ, 12:00 ଗୋଟେ ସ୍ତ୍ରୀ ଲୋକ ମା ଭଳିଆ ଆସିଲେ, କହିଲେ ଯେତେ ଶୀଘ୍ର ତୁମେ ଏଠୁ ପଳେଇ ଯାଉ, ନହେଲେ ତୁମକୁ ହତ୍ୟା କରିଦେବେ। ମୁଁ ମୋ ସହିତ 3 ଜଣଙ୍କୁ ନେଇକି
ଚାଲି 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 ଚାଲୁ ଦୁଇ ଦିନ ପର୍ଯ୍ୟନ୍ତ। ଚାଲିଲା ପରେ ସେଠି ଦେଖୁଛୁ ପୁଣି ଜଣେ ମା ରୂପେ ଦେବୀ ରୂପା ଟ୍ରେନ୍ ଲେନ୍ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଦେଖ ଇଚ୍ଛା ହେଉଛି ତୁମକୁ ଖେଚଡ଼ କିନ୍ତୁ ପୋଲିସ ଧରିନେବେ ତୁରନ୍ତ ପଳାଅ। ସେ ମାଆର ଆଖିର ଗରମ ତାଜା ଲୁହ ମୁଣ୍ଡରେ ଲଗେଇକି ସନ୍ଧ୍ୟା କଲା କଲା ଆପଣମାନଙ୍କୁ ଯେଉଁ ଗାଁରେ ଆମେ ରଖିବୁ ସେ ଗାଁରେ ଆପଣଙ୍କୁ ପୋଲିସ ନେଇକି ପଳାଇଯିବ। ତେଣୁ ଆପଣ ଯେତେ ଶୀଘ୍ର ଠୁ ପଳାଇ ଯାଆନ୍ତୁ। ରାତିରେ ମହୁଲ ଗଛ ପାଳ ଗଦାରେ ଆମେ ରହିଲୁ। ସକାଳେ ଆମକୁ ନେଇକି ଗଲେ ମୋ ସାଙ୍ଗରେ ଥିବା ଲୋକଟି ସେ ଝାଡ଼ା ଯାଇଛି ତାକୁ ପୋଲିସ ଧରିନେଲେ। ଏକୁଟିଆ ମୁଁ କେବଳ ମୋ ପାଖେ ଶହେ ଟଙ୍କିଆ ନୋଟ୍ ଷୋହଳଟା ଥାଏ ସତ, କିନ୍ତୁ ଖାଇପାରୁନି ଯାଇପାରୁନି। ସେଠି ପ୍ରଭୁଙ୍କର ଅପାର କରୁଣା। ମୁଁ ଜୟ ଶ୍ରୀରାମ ମାଟିରେ ଲେଖୁଛି, ମାଟି ତଳୁ ଗୋଟେ ଟଙ୍କିକିଆ କଏନ୍, ଆଉ ଗୋଟେ କଏନ୍, ଦୁଇଟା କଏନ୍, ମାନେ ସତରେ ଯେମିତି ତ୍ରିନାଥ ମେଳାର କାହାଣୀ ଅଭିଜ୍ଞର ପ୍ରଭୁଙ୍କର ଅଦ୍ଭୁତ ଲୀଳା। ଦୁଇଟା କଏନ୍ ପାଇଲି, ଦୁଇଟା କଏନ୍ ଯେତେବେଳେ ପାଇଗଲି ତାଜା ମନ୍ଦାର ଫୁଲ ପାଇଗଲି, ମାଆଙ୍କର ମୋର ଗୋଟେ ଗଭୀର ଆତ୍ମବିଶ୍ୱାସ ହୋଇଗଲା। ସେଠୁ ଗୋଟେ ମାଆ କଦଳୀ ବିକୁଥାଏ, ମୁଁ ଜାଣିଗଲି ଏ ମାଆ ଆସୁଛନ୍ତି। କଦଳୀ ଖାଇକି କର୍ଫ୍ୟୁ 10,000 ମିଲିଟ୍ରି ଫୋର୍ସ ରହିଥାନ୍ତି, ଅଯୋଧ୍ୟା ନଗରୀ ଭିତରେ ପଶିଯାଇଥାଏ। ତା ପୂର୍ବରୁ ଯେତେବେଳେ ଏଲାହାବାଦରେ ଆମକୁ ଧରିନେଲେ ପୋଲିସମାନେ, ତ ମୋତେ ଖବର ଥିଲା ବସନ୍ତ ବାବୁ ତୁମେ ପହଞ୍ଚିଲା ଖବର ଦେବ। ମୁଁ କହିଲି ଦେଖନ୍ତୁ ଏଲାହାବାଦ ପୋଖରୀରେ ଜାଲ ପକାଇ କେଉଟମାନେ ମାଛ ସବୁ ମାରିକି ନେଇ ଚାଲିଗଲେ, ଆମେ ଚାରିଟା ଗୁଣ୍ଡିଚି ମୂଷା ସରସ୍ୱତୀ ପୋଖରୀ ପଦ୍ମ ଫୁଲରେ ଅଛୁ। ଅର୍ଥାତ୍ ମିଲିଟ୍ରିମାନେ ସମସ୍ତଙ୍କୁ ଗିରଫ କରିକି ଏଲାହାବାଦରୁ ନେଇକି ଚାଲିଗଲେ, ଆମେ ଚାରିଟା ଗୁଣ୍ଡିଚି ମୂଷାମାନେ ଆମେ ସରସ୍ୱତୀ ପୋଖରୀ ଯେଉଁଠି ପଦ୍ମ ଫୁଲ ଆଉ ଆପଣଙ୍କର ଶିଶୁ ମନ୍ଦିର କହିଲା ପରେ ଅଯୋଧ୍ୟା ଭିତରେ ଯେତେବେଳେ ପହଞ୍ଚିଗଲୁ ଜଣଙ୍କ ଘର ଭିତରେ ପଶିଗଲା, ଆସିକି ବିକଳରେ ପଶିଗଲା, ଆସିକି କର୍ଫ୍ୟୁ ଥାଏ। ଗୋଟିଏ ମାଆଟିଏ ଆସିଲା କହିଲା ମୋ ସ୍ୱାମୀଙ୍କୁ ଜଗିଛନ୍ତି 5 ଜଣ ଉପରେ ପୋଲିସ, ଆପଣ ଦୟା କରିକି ଘର ଭିତରେ ପଶିଯାଆନ୍ତୁ, ଯିଏ ପଚାରେ ମୋ ବାପ ଘର ଗାଁର କହିବ। ତାପରେ ସେ କାହାକୁ ଫୋନ୍ କଲେ, ଜଣେ ନାଗା ବାବା ଆସିଲେ, ସେଇଠୁ ମୋତେ ତାଙ୍କର କୌପିନି ଆଉ ପିନ୍ଧେଇକି ଅଯୋଧ୍ୟା ଭିତରେ କରି ଚାଲିଗଲେ। ଅଯୋଧ୍ୟାରେ ଯେତେବେଳେ ପହଞ୍ଚିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ଜୀବିତ ଥିଲେ, କହିଲେ ଆରେ ଓଡ଼ିଆ ପୁଅ ତୁମେ କେମିତି ଆସିଲ, ଶହଶହ ଲୋକ ସବୁ ଗିରଫ ହେଇଗଲି। ତେଣୁ ରାତି 12ଟାରେ ଆମକୁ ଅଯୋଧ୍ୟାର କନକ ଭବନରେ ଯେତେ ବଡ଼ ବଡ଼ ସାଧୁ ସନ୍ଥ ଆଉ ଆପଣଙ୍କର ନାଗା ବାବାମାନେ ତାଙ୍କ ଗହଣେ ରାତି 12:30 କନକ ଭବନ, ଆଜି ଯେଉଁ ଅଯୋଧ୍ୟାର କନକ ଭବନ ଦର୍ଶନ କରେ, ତାରି ଭିତରେ ଆମକୁ 6:30 ପର୍ଯ୍ୟନ୍ତ ରଖିଲେ। 6:30 ପରେ 2ଟି ଗାଡ଼ିରେ ଯେତେବେଳେ ଫୈଜାବାଦ ନେଇକି ଯାଆନ୍ତି, ସେ ଗାଡ଼ିକୁ ଫାଇରିଂ ହେଲା, ଗାଡ଼ି ଫାଡ଼ି ଚକ ଫଟେଇ ଦେଲେ ଧରିକି, ଯିଏ ଯୁଆଟି ଦୌଡ଼ିକି ସବୁ ପଳାଇଗଲେ ଜଷ୍ଟ। ଆଉ ସେଠୁ ଅଯୋଧ୍ୟା ମନ୍ଦିର 3 କିଲୋମିଟର ଥାଏ, ତ ଅଯୋଧ୍ୟା ମନ୍ଦିରରେ ଦିନ 11 ବେଳେ ମୁଁ ପହଞ୍ଚିଗଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଲାଠି ପ୍ରହାର ହେଉଥାଏ, ଗୋଳା ବର୍ଷଣ ହେଉଥାଏ, ତ ସେ ଜଙ୍ଗଲ ଝୋପଡ଼ି ଭିତରେ ମନ୍ଦିର ରହିକି, ତାପରେ ଆମେ ରାତିରେ ଅଶୋକ ସିଂହଲ ମହାଭାରତୀ ଯେଉଁମାନେ ଥିଲେ ସେମାନଙ୍କ ସହ ଆଲୋଚନା, କାର୍ତ୍ତିକ ପୂର୍ଣ୍ଣମୀ ରାତି ପାଇଲେ ଅଛି, ଆମେମାନେ ବିଜୟ ଉତ୍ସବ ନେଇକି ଯିବା। ତ ମୁଁ ଦେଖିଛି ଯେତେବେଳେ ମୁଲାୟମ ସିଂ କହିଥିଲେ ଏକ ଫରିନ୍ଦା ବି ଉଡ଼ି ନାହିଁ ସକ୍ତା ହେ, ସେତେବେଳେ ନିଜ ଜୀବନକୁ ବାଜି ଲଗେଇକି ମୁହିଁରେ ଅଯୋଧ୍ୟାର ମନ୍ଦିର ଗମ୍ଭୁଜରେ ଗୈରିକ ପତାକା ଲଗେଇଦେଲେ, ତାର ପ୍ରତିଶୋଧ ପରାୟଣ ହୋଇକି କୁମା କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ଯେତେବେଳେ ସବୁ ମନ୍ଦିର ସ୍ନାନ କରିକି ଆସିଲୁ, ହନୁମାନଗଡ଼ି ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜା କରିଲେ, 20,000 ଲୋକ ଆମେ ଯେତେବେଳେ ଯାଉଥାଉ, ପୂର୍ବରୁ ପୁରା ଷଡ଼ଯନ୍ତ୍ର କରିକି ପୋଲିସମାନେ ଆକ୍ରମଣ କରିବା ଆରମ୍ଭ କଲେ, ଗୁଳି ବର୍ଷଣ କଲେ, ଲାଠି ଚାର୍ଜ କରିଲେ। ଯେମିତି ଆମେ କଟକକୁ ପ୍ରବେଶ କରିବାକୁ ଚାହିଁଲେ, କାଠଯୋଡ଼ି ବ୍ରିଜ୍ ଅଛି, ମହାନଦୀ ବ୍ରିଜ୍ ଅଛି, ଉଭୟ ବ୍ରିଜ୍ରେ ମଧ୍ୟ ଫାୟାରିଂ ହେଲା, ଲୋକମାନଙ୍କୁ ଘୋଷାଡ଼ି ଘୋଷାଡ଼ିକି ହତ୍ୟା କର, ଗୁଳି କରି ହତ୍ୟା କରାଉଥାଏ। ତ ମୋର ଗୋଟେ ସାଙ୍ଗର 2ଟି ଗୁଳି ବାଜିଗଲା ହଠାତ୍ ପେଟରେ, ମୁଁ ତାକୁ ଯେମିତି ବିକ୍ରମ ବେତାଳ କାହାଣୀ ଭଳିଆ କାନ୍ଧେଇକି ଯେତେବେଳେ ନେଇକି ପଳାଇ ଯାଉଛି ଲାଠି ଚାର୍ଜରେ, BBC ଲଣ୍ଡନର ଗାଡ଼ି ଆସିଯାଇଛି, ଗାଡ଼ିରେ ମୋତେ ନେଇକି ଅଯୋଧ୍ୟାର ଶ୍ରୀରାମ ହସ୍ପିଟାଲରେ 11 ପହଞ୍ଚାଇଦେଲେ। ପହଞ୍ଚାଇଦେଲା ପରେ ହଠାତ୍ ସବୁ ଲୋକଙ୍କର କାହାର ଗୋଡ଼ କଟିଛି, କାହାର ହାତ କଟିଛି, କାହାର ବେକ ଖଣ୍ଡିଆ ହେଇଛି, ମେଡ଼ିକାଲରେ ସବୁ ଭର୍ତ୍ତି ହେଉଥାନ୍ତି। ଠିକ୍ ସେହି ସମୟରେ ଜଣେ ସ୍ତ୍ରୀ ଲୋକ ମା ଆସିଛନ୍ତି, ଦେଖ ବେଟା ତୁମକୁ ଏହିଁରେ ନାହିଁ ବାସ୍ କହିକି ଚାଲିଗଲେ। ସବୁ ଲୋକ ରକ୍ତାକ୍ତ ଅବସ୍ଥାରେ ଆସୁଥାନ୍ତି, ମୁକୁଣ୍ଡ ହେଉଥାଏ, ତାଙ୍କ ଛାତିରେ ଚେକ୍ କରାହେଉଥାଏ, ବହୁତ ଲୋକ ମୃତ ହାତ ହୋଇଗଲେ। ସେତିକି ବେଳେ ସାଧୁ ପାଣିଗ୍ରାହୀ ଆମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଜାଣିଥିବେ, ତାଙ୍କୁ 2 ଗୁଳି ବାଜିଥିଲା, ସଂଗ୍ରାମ ମହାପାତ୍ର ଆମର ତାଙ୍କୁ 5 ଗୁଳି ସେତେବେଳେ ବାଜିଥିଲା। ଏମିତି ଲୋକମାନଙ୍କୁ ବୁହାବୁହି ହେଲାବେଳେ ମୋ ରକ୍ତାକ୍ତ ଅବସ୍ଥାରେ ଯେମିତି ମୋ ବ୍ରେନ୍ଟା ବୋଧେ ହେମରେଜ୍ ହୋଇଗଲା, ତେଣୁ 7 ମିଲିଟ୍ରି ମୋତେ ଗୋଟେ ଷ୍ଟ୍ରେଚର୍ରେ ପୋଲିସ ଗାଡ଼ିରେ ଅଯୋଧ୍ୟା ମନ୍ଦିରରୁ ଫୈଜାବାଦ ହସ୍ପିଟାଲ ନେଇଗଲେ। ଫୈଜାବାଦ ହସ୍ପିଟାଲରେ ଯେତେବେଳେ ଲୋକମାନେ ପଡ଼ିଛନ୍ତି, ସବୁ ଦୃଶ୍ୟ ଦେଖୁଛି, ସେହି ସମୟରେ ଜଣେ ପୁଣି ମା ରୂପେ ଆସୁଛନ୍ତି, ମୋତେ ଚା ଦେଇଛନ୍ତି,
ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି, ମୋ ମୁଣ୍ଡରେ ବ୍ୟାଣ୍ଡେଜ୍ କନା ଗୁଡ଼ା ହୋଇଛି। ଆମେ 16 ଦିନ ପର୍ଯ୍ୟନ୍ତ ଅଯୋଧ୍ୟା ହସ୍ପିଟାଲରେ ରହିଲୁ। 40 ଜଣ ଲୋକ, କାହାର ଗୋଡ଼ କଟିଛି, କାହାର ହାତ କଟିଛି, ବିଭିନ୍ନ ଅବସ୍ଥାରେ, ରକ୍ତାକ୍ତ ଅବସ୍ଥାରେ ମେଡ଼ିକାଲରେ ଆମେ ସେଠି ଥାଉ। ତ ସେ ମେଡ଼ିକାଲରେ ସେଇଟା ପ୍ରକୃତରେ ଏକ ରାମମୟ ହୋଇଯାଇଥାଏ। ମାନେ ଦେଖନ୍ତୁ, କାହିଁ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମାଞ୍ଚଳର ପୁଲ ପୁରପଲ୍ଲୀରୁ ସହରାଞ୍ଚଳରୁ ଲୋକମାନେ ଗୋଟିଏ ରାମ ପ୍ରଭୁଙ୍କ ପାଇଁ ସମର୍ପଣ ଭାବନା ନେଇକି ସେମାନେ କାର୍ସେବା ନାଁରେ ସମସ୍ତେ ଚାଲିଥିଲେ। ଆଉ ସେ ସମୟର ଯେଉଁ ଦୃଶ୍ୟ ଅବର୍ଣ୍ଣନୀୟ, ମାନେ ଯେଉଁ ପ୍ରକାର ଲୋକମାନଙ୍କୁ ଗୁଳି କରାଗଲା, ଯେଉଁ ପ୍ରକାର ଲୋକମାନଙ୍କୁ ହତ୍ୟା କରାଗଲା, ଯେଉଁ ପ୍ରକାର ଲୋକମାନଙ୍କୁ ସେଠି ଲାଠିଚାର୍ଜ କରାଗଲା, ପୋଲିସମାନଙ୍କ ଦ୍ୱାରା ଆକ୍ରମଣ କରାଗଲା, ସେ ଦୃଶ୍ୟ ଯିଏ ଦେଖିଛି ହିଁ ସେ ଜାଣିଛି। ମାନେ ମୋ ପାଖେ କିଛି ରହିଛି, ଆ ଭିତରେ ଫଟୋଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଶବଗୁଡ଼ାକୁ ସବୁ ଟ୍ରକ୍ରେ ବୁହା ହୋଇଗଲା, କିଛି ଶବଙ୍କ ଉପରେ ପଥର ବାନ୍ଧିକି ସରଜୁ ନଦୀରେ ପକାଇଦେଲେ, ତାଙ୍କ ଅସ୍ଥି କଙ୍କାଳ ପର୍ଯ୍ୟନ୍ତ ବି ଦୁଶିଲା। ଆଉ ଯେଉଁ ସାଧୁସନ୍ଥମାନଙ୍କୁ ଗୁଳି କରି ହତ୍ୟା କରାଗଲା, ତାଙ୍କୁ ପୋଲିସମାନେ ଗୋଡ଼କୁ ଧରିକି ଘୋଷାଡ଼ି ଘୋଷାଡ଼ି, ଯେମିତି ଆମେ ଦେଖିଥିବା ଚଣ୍ଡୀ ମନ୍ଦିରରେ ବଦାର ବଳି ପଡ଼ିଲା ପରେ, ମାନେ ଏମିତି ସେତେବେଳେ ଗୋଟେ ବିପ୍ଳବର ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଆଉ କଳ୍ପନା ବି କରିହେଉନଥାଏ ଭଗବାନଙ୍କର କି ଅଦ୍ଭୁତ ଦୈବୀ ଶକ୍ତି, ଯେଉଁ କରସେବକ ମା ଭଉଣୀ ଭାଇମାନେ ସେବା ମନୋଭାବ ନେଇକି ସେଠିକି ଯାଇଥିଲେ। ଯାହା ଯିଏ ଆଖିରେ ଦେଖିଛି ସିଏ ହିଁ ଜାଣିଛି, କିନ୍ତୁ ସେଇ ଯେଉଁ ସେଦିନର ଭାବନା, ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ମୂର୍ତ୍ତିକୁ ସ୍ଥାପନା କରିବା ପାଇଁ ଯେଉଁମାନେ ସଂକଳ୍ପ ନେଇଥିଲେ, ଯେତେବେଳେ ହସ୍ପିଟାଲରେ 16 ଜଣ 40 ଜଣ ଥାଆନ୍ତି, ମୁଁ ସମସ୍ତଙ୍କର ସବୁ ଫଟୋ ଉଠାଇକି ଲୋକଙ୍କ ମାଧ୍ୟମରେ ବିଭିନ୍ନ ପ୍ରେସ୍ ମିଡ଼ିଆକୁ, କାହାର ଗୋଡ଼ କଟିଛି, କାହାର ହାତ କଟିଛି, କାହାର ଜଙ୍ଘ କଟିଯାଇଛି, ଏବଂ ସେଦିନ ମଧ୍ୟ ପେପରରେ ବାହାରିଗଲା ତା ଭିତରେ 10 ଜଣ ଖଣ୍ଡେ ମରି ବି ଯାଇଛନ୍ତି ବୋଲିକି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେମାନେ ମରିନଥିଲେ, ତା ଭିତରେ 5 ଜଣ ମଧ୍ୟ ବଞ୍ଚିଥିଲେ, କିନ୍ତୁ ପେପରରେ ବାହାରିଯାଇଛି, ମୋର ବି ପେପରରେ ବାହାରି ଯାଇଥିଲା, ମୁଁ ବି ମରିଯାଇଛି ବୋଲିକି। ଆଉ ସେ ଦୃଶ୍ୟ ଯେତେବେଳେ ମୁଁ ଓଡ଼ିଶା ଫେରେ, କଟକ ରେଳ ଷ୍ଟେସନ 400 ରୁ 450 ଲୋକ ଦେଖିବା ପାଇଁ, କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଆପଣ ଯେଉଁ ଅନୁଭୂତି କହିଲେ ସେଥିରେ ବଳିଦାନ, ଯେମିତି ଓଡ଼ିଶାର ବହୁତ ଜଣ ଯେଉଁମାନେ ବଳିଦାନ ଦେଇଛନ୍ତି, ଆଜିକାର ପରିସ୍ଥିତିରେ ଆପଣ କ'ଣ କହିବେ, ଏଇଟା ସେଇ ଭଗବାନଙ୍କ କୃପାରୁ ଏତେ ବଡ଼ ସକ୍ସେସ୍ ହେଲା, ଯେଉଁଟା ସଫଳତା ହେଲା ଯେ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଏଇଟା ଆମ ଓଡ଼ିଶା ଲୋକଙ୍କ ପାଇଁ, ଆଉ ଯେଉଁମାନେ ଆପଣଙ୍କ ଭରି ଯେଉଁମାନେ ଏତେ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ କଥା ଆପଣ କହିଲେ, ସମସ୍ତଙ୍କ ପାଇଁ କି ଆଜିର ସକ୍ସେସ୍ଟା କେତେ ମାନେ ରଖୁଛି, କେତେ ମିନ୍ କରୁଛି? ପ୍ରେରଣାର ସମୟ, ପ୍ରେରଣା କାହିଁକି ଆଜି କେବଳ କଟକ ଓଡ଼ିଶା ନୁହେଁ, ସାରା ଦେଶବାସୀ ବିଶ୍ୱବାସୀ ସମସ୍ତେ ଚାହିଁ ବସିଛନ୍ତି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପାଇଁ। ଏବଂ ଆମେ ଜାଣିଥିବା 2-3 ଦିନ ତଳେ ପେପର ସମ୍ବାଦରେ, ଜଣେ 1999 ମସିହାରୁ ଦୀର୍ଘ 28 ବର୍ଷ ଧରି ଜଣେ ମା, ସେ ବି ସଂକଳ୍ପ ନେଇଛି, ସେ ଫଳ ଆହାର କରୁଥିଲା, ପ୍ରଭୁଙ୍କର ରାମ ମନ୍ଦିର ନିର୍ମାଣ ହେଲେ ମୁଁ ଯାଇକି ଆହାର କରିବି। ଦେଖନ୍ତୁ କେତେ ସଂକଳ୍ପ, କେତେ ସାଧନା ମା'ମାନଙ୍କ ଭିତରେ, କେତେ ଭାବନା। କଲିକତାରେ ଆମେ ଜାଣିଥିବା ଶରତ କୋଠରୀ ଦୁଇ ଭାଇଙ୍କୁ ଗୁଳି କରାଗଲା, ତା ମାଆଙ୍କୁ ନିମନ୍ତ୍ରଣ ହେଇଛି, ତା ମା' ବି ଖୁସି ଥିଲେ। ମୁଁ ସେଦିନ କଲିକତା ଯାଇଥିଲି, ତାଙ୍କ ନାମରେ ରକ୍ତଦାନ ଉତ୍ସବ ହେଉଥିଲା, ମୁଁ ମଧ୍ୟ ସେଠି ରକ୍ତଦାନ କରିକି ଆସିଛି। ତ ଆମେ କେବଳ ଓଡ଼ିଶା ନୁହଁ, ଓଡ଼ିଶାର ତ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ସେଦିନ ଯାଇଥିଲେ। ବିଭିନ୍ନ ରାଜନୈତିକ କ୍ଷେତ୍ର ଦ୍ୱାରା କରି ଧର୍ମ ସଂସ୍ଥାର ସମାଜସେବୀ ସମସ୍ତଙ୍କର ଗୋଟେ, ଯେମିତି ଆମେ ଦେଖୁଛେ ପୁରୀରେ ରଥଯାତ୍ରା, ଦେଶ ବିଦେଶରୁ ସମସ୍ତେ ଦେଖିବାକୁ ଆସୁଛନ୍ତି, ପ୍ରଭୁଙ୍କର ରଥଯାତ୍ରା ଦେଖିଲେ ମନର ଗୋଟେ ପବିତ୍ର ଆତ୍ମା ଆସିଯାଉଛି। ସେ ଦିନର ଦୃଶ୍ୟ ସେଇଆ ଥିଲା, କାଶ୍ମୀରଠୁ କନ୍ୟାକୁମାରୀ, ଦେଶ ଆଜି ଆଜି ଦେଶ ନୁହେଁ, ଦେଶ ବିଦେଶରେ ସମସ୍ତେ ପ୍ରଭୁଙ୍କର ରାମଲାଲାଙ୍କର ଯେଉଁ ମନ୍ଦିର ନିର୍ମାଣ ସ୍ଥାପନା ହେବ, ଯେଉଁ ମନର କଳ୍ପନା ସଂକଳ୍ପ ଲୋକ ଥିଲା, ଆଜି ତା ସତ୍ୟରେ ପ୍ରମାଣିତ ହୋଇଛି। ଆଉ ଧନ୍ୟବାଦ ଭାରତର ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କର ବି ଏକ ପ୍ରକାର ସଂକଳ୍ପ ଆଜି ସଫଳ ହୋଇଛି। ଆମେ ସକାଳୁ ବିଭିନ୍ନ ଗଣମାଧ୍ୟମରେ, ଟିଭି ଚ୍ୟାନେଲରେ ଦେଖୁଛେ, ମାନେ ଏଇ COVID-19 ଯେଉଁ ମହାମାରୀ, କରୋନାକୁ ଯେତି ନୀତି ନିୟମକୁ ପାଳନ କରି ଆଜି ସୀମିତ ସଂଖ୍ୟାରେ ଅତିଥି ଗ୍ରହଣରେ ଆଜି କାର୍ଯ୍ୟକ୍ରମ ହୋଇଛି। ଯଦି ଆଜି ମହାମାରୀ କରୋନା ହୋଇନଥାନ୍ତା, ଲକ୍ଷାଧିକରୁ ଉର୍ଦ୍ଧ ଲୋକ ସ୍ୱଇଚ୍ଛାରେ ସେଠିକି ପଳାଇ ଯାଇଥାନ୍ତେ, ଯେମିତି ପ୍ରଭୁ ସେଇ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଆପଣ ହୁଅନ୍ତୁ ବା ଯେଉଁମାନେ ବି ସେଇ ସମୟରେ ଯୋଗଦାନ କରିଥିଲେ, ଯେଉଁମାନଙ୍କ ମନ ଆଜି ବହୁତ ମାନେ ଉଲ୍ଲାସିତ କି ବହୁତ ଖୁସି,
ସେମାନେ ଆଜି କରୋନା ପାଇଁକି ସେଠି ଯାଇପାରିନାହାନ୍ତି। ତେଣୁ ଆପଣମାନଙ୍କ ମନଟା ଆକ୍ଚୁଆଲି କ'ଣ ଆପଣ ଫିଲ୍ କରୁଛନ୍ତି ଯେ ଯଦି ସବୁକିଛି ଠିକ୍ ଥାଆନ୍ତା ତାହେଲେ ଆପଣ ନିଶ୍ଚୟ ଯାଇଥାନ୍ତେ କି? ଯଦି ଏଇ ମହାମାରୀ କରୋନାର ଏଭଳି ଅବସ୍ଥା ନଥାନ୍ତା ସମସ୍ତେ ହସି ଖୁସି ଆନନ୍ଦରେ ସେଠି ଅଯୋଧ୍ୟା ଯାଇକି ପହଞ୍ଚି ପାରିଥାନ୍ତେ। କିନ୍ତୁ ଦେଶ ଆଉ ବିଶ୍ୱରେ ଯେତେବେଳେ ବିପତ୍ତି ପଡ଼ିଛି ମହାମାରୀ କରୋନାକୁ, ସେ କବଳରୁ ମୁକ୍ତି ପାଇବା ପାଇଁ ତା ପାଇଁ ଯଦି ନୀତି ନିୟମ କଟକଣା ଭିତରେ ଆମକୁ ରହିକି ଏମିତି ସକଳ ତୀର୍ଥ ଚୋଚରଣେ ବଦ୍ରିକା ଯିବେ କି କାରଣେ, ତେଣୁ ଆଜି ଆମେ ଦୂରଦର୍ଶନଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମ ଟିଭି ଚ୍ୟାନେଲରେ ସେଠିକାର ସମସ୍ତ ବିବରଣୀକୁ ଏଇ ଆଖିରେ ଦେଖୁଛୁ। ସେ ଆନନ୍ଦ ତା'ର ଭାଷା ନାହିଁ, ତା'ର ବର୍ଣ୍ଣନା କରିହେବନି। କିନ୍ତୁ ଯେଉଁମାନେ ଯାଇଥିଲେ ତ ସେ ଦେଖିଲେ, ଯେଉଁମାନେ ଯାଇନାହାନ୍ତି ସେମାନେ ବି ଦେଖିକି ଆନନ୍ଦ। ଦେଖନ୍ତୁ, ଜଣେ ରଥଯାତ୍ରା ଅନ୍ଧ କାନରୁ ଶୁଣୁଛି, ଜଣେ କାଲା ଆଖିରେ ଦେଖୁଛି, ଜଣେ ଟିଭି ଚ୍ୟାନେଲରେ ରଥଯାତ୍ରା ଦେଖୁଛି, ଜଣେ ପେପରରେ ରଥଯାତ୍ରା ଦେଖୁଛି, ଜଣେ ଗଛ ଉପରେ ଛାତରେ ଥାଇକି ରଥଯାତ୍ରା ଦେଖୁଛି, ଆଉ ଜଣେ ସିଂହଦ୍ୱାରରେ ରଥଯାତ୍ରାକୁ ଟାଣିକି ଯାଉଛି। ପ୍ରଭୁ ରଥ ଚଢ଼ିଗଲେ ମୁଁ ମୁକ୍ତି ପାଇଯିବି, ଏ ରଥ ଟଣାରେ ମୋତେ ଥରେ ସୁଯୋଗ ଦିଆଯାଉ। ସେ ଯେଉଁ ଭାବ, ସେ ଭାବ ଯେଉଁମାନେ ଆଜି ଯାଇଛନ୍ତି, ଯେଉଁମାନେ ଯାଇ ବି ପାରିନାହାନ୍ତି କିନ୍ତୁ ନିଜ ନିଜ ଘରେ ବସିକି ମଧ୍ୟ ସକାଳୁ ଦୀପ ଜଳାଉଛନ୍ତି, ଅର୍ଚ୍ଚନା କରୁଛନ୍ତି, ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ଯେମିତି ପ୍ରଭୁଙ୍କର ସତ୍ୟରେ ଏ ଅବତାର ରୂପୀ ନରଦେହେ ନାରାୟଣ ସକଳ ଘଟରେ ନାରାୟଣ ଅଛନ୍ତି। ଆଜି ସାଧୁ ସନ୍ଥ ଯେତକ ମୁନି ଋଷି ବି ଅଛନ୍ତି କହିବାକୁ ଗଲେ, ଏଇ ମଣିଷ ଶରୀରରେ ଭଗବାନଙ୍କର ଭିନ୍ନ ରୂପରେ ଅବତାର ଗ୍ରହଣ କରିକି ଏ ଧରାକୁ ଆସିଛନ୍ତି। ଏ ଧରାରେ ଯେମିତି ସବୁ ଅଛନ୍ତି, ତେଣୁ ମୁଁ ଖୁସି ଆହୁରି ଏଥିପାଇଁ କି ବିଶେଷ କରି ଆମ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସାମ୍ବାଦିକ ବନ୍ଧୁ ହେଉ, ଯେଉଁମାନେ ଅଛନ୍ତି କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରିକି, ସେମାନେ ବି କରୋନା ମହାମାରୀକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇଛନ୍ତି, ନୀତି ନିୟମ ମାନିଛନ୍ତି। କିନ୍ତୁ ମହତ ଉଦ୍ଦେଶ୍ୟର ଗୋଟେ ତା'ର ସ୍ୱାଧୀନତା ପ୍ରାପ୍ତି ପାଇଁ, ରାମ ମନ୍ଦିରର ଶିଳାନ୍ୟାସ ପାଇଁ ଯେଉଁ ଭାବ ଭରାରେ ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସକାଳେ ସମସ୍ତେ ଲାଗିଛନ୍ତି, ସେମାନେ ବହୁତ ଧନ୍ୟବାଦର ପାତ୍ର। କାରଣ ସିଏ ଯାହା ଦେଖେଇବେ ଲୋକ ନିଶ୍ଚିତ ଦେଖିବେ, ସିଏ ଯାହା ପ୍ରଶ୍ନ ଉତ୍ତର କରିବେ ତା'ର ପ୍ରତିଉତ୍ତର ଯିଏ ଦେଇଥିବ, ଅଙ୍ଗେ ନେଇଥିବା ଘଟଣା ଆଜି ସମସ୍ତଙ୍କ ଲୋକଙ୍କ ମନରେ ଆନନ୍ଦର ଲହରି ଆସୁଛି। ଆଉ ଏଇ ଯେଉଁ ଅଯୋଧ୍ୟାର ଶିଳାନ୍ୟାସ ହେଉଛି, ମନ୍ଦିର ତ ନିଶ୍ଚିତ ନିର୍ମାଣ ହେବ, କାରଣ ବର୍ଷ ବର୍ଷ ଧରି ଆମର ଯେମିତି କୋଣାର୍କ ମନ୍ଦିରକୁ ଗଢ଼ିବା ପାଇଁ 1200 ବଢ଼େଇ ଲାଗିଥିଲେ, ଆଜି 1200 ବଢ଼େଇର ଲାଙ୍ଗୁଳା ନରସିଂହ ନାହାନ୍ତି, ସେ ସମୟର ରାଜା ନାହାନ୍ତି, ବିଶୁ ମହାରଣା ନାହାନ୍ତି, ଧର୍ମା ବି ନାହିଁ, କିନ୍ତୁ ଯୁଗ ଯୁଗ ପାଇଁ ସମସ୍ତେ କୋଣାର୍କକୁ ଦେଖିବାକୁ ଆସୁଛନ୍ତି। ହୁଏତ ସେ ସମୟର ଯେଉଁମାନେ ସଂଘର୍ଷ କରିଥିଲେ, ଆନ୍ଦୋଳନ କରିଥିଲେ, ସ୍ୱର୍ଗବାସ ହୋଇଗଲେଣି, ଏ ଧରାରେ ନାହାନ୍ତି, କିନ୍ତୁ ତାଙ୍କର ସ୍ଥୂଳ ସୂକ୍ଷ୍ମ ରୂପରେ ସେ ନିଶ୍ଚିତ ଆଶୀର୍ବାଦ ଦେଉଥିବେ। ତାଙ୍କର ଦାୟଦ, ତାଙ୍କର ଯେଉଁମାନେ ସନ୍ତାନ, ଏ ଭାରତ ବର୍ଷରେ ବିଶ୍ୱରେ ଯେତେ ସବୁ ସନାତନ ଧର୍ମର ଅଛନ୍ତି, ଦଳ ମତ ନିର୍ବିଶେଷରେ ଯେତେ ଅଛନ୍ତି, ଆମର ଯେତେ ପ୍ରକାରର ମନ୍ଦିର ମଠଠୁ ଆରମ୍ଭ କରିକି ବିଭିନ୍ନ ଧର୍ମ ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କର ଆସ୍ଥା କେନ୍ଦ୍ର ହେଉଛି ପ୍ରଭୁ ଶ୍ରୀରାମ। କାରଣ ସଂସ୍କାର ଅଛି, ଶିକ୍ଷା ଅଛି, ନୀତି ଅଛି, ରାଜନୀତିଠାରୁ ସମସ୍ତ ସେବା କାର୍ଯ୍ୟ ଯାହା କିଛି ଜୀବନରେ ଶିଖିବାକୁ ଅଛି ପ୍ରଭୁ ଶ୍ରୀରାମଙ୍କ ପାଖରୁ ହିଁ ଶିଖିବାକୁ ଅଛି, ମାତା ସୀତାଙ୍କରୁ, ପ୍ରଭୁ ହନୁମାନଙ୍କଠାରୁ ଶିଖିବାକୁ ଅଛି। କାରଣ ସିଏ ଏଭଳି ଏକ ମାନେ ଆମକୁ ଜ୍ଞାନ ଦେଉଛନ୍ତି, ଅସମ୍ଭବ କଥା ସମ୍ଭବ ହୋଇପାରିବ, କେବଳ ତ୍ୟାଗ ଦରକାର, ସମର୍ପଣ ଭାବନା ଦରକାର, ନିଷ୍ଠା ଦରକାର, ସେବା ମନୋଭାବ ଦରକାର। ଏଇସବୁ ଯଦି ଆଜି ଆମ ସମାଜରେ ମଣିଷ ହୃଦୟରେ ଆସିଯିବ, ରାମରାଜ୍ୟ ନିଶ୍ଚିତ। ରାମରାଜ୍ୟ ମାନେ ସ୍ୱତନ୍ତ୍ର କିଛି ଗୋଟେ ରାଜ୍ୟ ନୁହଁ, ଆଜି ସମସ୍ତଙ୍କୁ ହାତକୁ କାମ ମିଳିବ, ଚାଷୀକୁ ଚାଷ ପାଇଁ ସବୁ ସୁବିଧା ମିଳିବ, କଳକାରଖାନାରେ ଉତ୍ପାଦନ ବୃଦ୍ଧି ହେବ, କଳକାରଖାନାରେ କାର୍ଯ୍ୟରତମାନେ ସମସ୍ତେ ଶ୍ରମିକମାନେ କାମ ପାଇପାରିବେ, ଏ ସୁନାର ସଂସାର ବିଶ୍ୱର ଯେଉଁ ଆଜି ଭାରତବର୍ଷକୁ ବିଶ୍ୱ ଦରବାରରେ ସମ୍ମାନ ପାଉଛି, ଆପଣ ଦେଖୁଥିବେ ବିଭିନ୍ନ ଦୃଷ୍ଟିକୋଣରୁ। ଆଉ ଏ ଭାରତବର୍ଷ ବିଶ୍ୱଗୁରୁ ହେବ, ଯାହାକି ତା'ର ଅନେକ ଦୃଷ୍ଟିକୋଣ ଆମେ ଆଖି ଆଗରେ ଦେଖିସାରିଲେଣି। ତା'ର ଆଉ ଗୋଟେ ଘଟଣା, ଯେଉଁ ଦୀର୍ଘ 500 ବର୍ଷ ଆନ୍ଦୋଳନର ଫଳ
ତ୍ୟାଗ ତପସ୍ୟା ନିଷ୍ଠା ବଳିଦାନ ଯେଉଁ ପ୍ରକାର ସାଧାରଣ ବର୍ଗଠୁ ସାଧୁସନ୍ଥଠୁ ଆରମ୍ଭ କରି ସମାଜସେବୀ ଆଉ ଦେଶଭକ୍ତମାନଙ୍କର ଅତୁଳନୀୟ ଅବଦାନ ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲେଖା ରହିବ ଏବଂ ଆଗାମୀ ଦିନରେ ଯେତେବେଳେ ରାମ ମନ୍ଦିରର ସମ୍ପୂର୍ଣ୍ଣ କାର୍ଯ୍ୟ ହୋଇଯିବ ଯେମିତି ଆମେ ଚାରିଧାମ ଜାଣୁଛେ ପୁରୀଧାମ ଆମର ରାମେଶ୍ୱର ବଦ୍ରୀନାଥ ଆଉ ରହିଲେ ଏପଟେ ଆପଣଙ୍କ ଦ୍ୱାରକାନାଥ ଚାରିଧାମ ଏ ଚାରିଧାମ ଭିତରେ ଅଯୋଧ୍ୟା ଧାମ ଗୋଟେ ଯୋଡ଼ା ହୋଇଯିବ ଯେଉଁଟାକି ସାରା ବିଶ୍ୱବାସୀ ଦେଖିବାକୁ ଆସିବେ ତ୍ୟାଗର ପ୍ରତୀକ